ଏଭଳି ସବୁ ବୟାନବାଜି କରାଯାଉଛି କିନ୍ତୁ ପ୍ରକୃତ କଥା ଲୁଚି ଯାଉଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ରହିଛନ୍ତି ସେମାନେ ଆଧାରେ ଖସି ଯାଉଛନ୍ତି, କେବଳ ତଳତଳିଆଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ବଡ଼ କଥା ହେଲା ଯେ MD ମୌସିମ ଯିଏ ସେଦିନ ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କ ଏଫଆଇଆର୍ରେ ମଧ୍ୟ ଏଭଳି କୌଣସି କଥା ଲେଖାଯାଇନି କି କୌଣସି ଏକ ଝିଅ ଆସୁଥିଲା ହାଇଦରକୁ ଦେଖା କରିବା ପାଇଁ। ବରଂ ସେଥିରେ ଲେଖାଯାଇଥିଲା ତାର ଭାଇ ପୁତ୍ର ଶଳା ଏମାନେ ଆସିଥିଲେ ଦେଖା କରିବା ପାଇଁ। ତ MD ମୌସିମ ଏକଥା କ'ଣ ଜାଣିନଥିଲେ କି କୌଣସି ଝିଅ ଆସିଲା ତାଙ୍କୁ ଦେଖା କରିବା ପାଇଁ, ନା ଆଉ କୌଣସି ଅଫିସର ଯିଏ ରହିଲେ କର୍ମଚାରୀ ତାଙ୍କ ଡ୍ୟୁଟି ସମୟରେ ଝିଅଟି ଆସିଥିଲା? ତେବେ ଯିଏ ବି ଡ୍ୟୁଟିରେ ଥିଲେ ଏକଥା ପୋଲିସକୁ କାହିଁକି ଇନଫର୍ମ କରାଯାଇନି, କାହିଁକି ଏଫଆଇଆର୍ ଏକଥାକୁ ରଖାଯାଇନି? ବରିଷ୍ଠ ଆଇନଜୀବୀ ରହିଛନ୍ତି ଆମ ସାଥିରେ ବିଭୂତି ଭୂଷଣ ଚୌଧୁରୀ। ସତ୍ୟ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସତ୍ୟ ଚୌଧୁରୀ, କ'ଣ ରଖିବେ ପ୍ରତିକ୍ରିୟା? MD ମୌସିମ ଯିଏ ସୁରକ୍ଷା ଦାୟିତ୍ୱ ଥିଲେ ସେଦିନ ହାଇଦରର, ଏକଥା ସେ ଏଫଆଇଆର୍ରେ କାହିଁକି ଉଲ୍ଲେଖ କରିନାହାନ୍ତି କି ହାଇଦରକୁ ଗୋଟେ ଝିଅ ବି ଆସିଥିଲା ଦେଖା କରିବା ପାଇଁ? ଦେଖନ୍ତୁ, ସେ ଯୋଉ ଷ୍ଟେଟମେଣ୍ଟଟା ବା ରିଟିନ୍ ରିପୋର୍ଟ ଦାଖଲ କରିଛି ମଙ୍ଗଳାବାଗ ପୋଲିସ ଷ୍ଟେସନରେ, ବେସ୍ଡ ଅନ୍ ଦ୍ୟାଟ୍ ଏଫଆଇଆର୍ ରେଜିଷ୍ଟ ହେଇଛି ଏବଂ ସେଥିରେ ଆଇପିସିର କୋଡ୍ 124, 328 and 120B ଲାଗିଛି। ଇଏ ସବୁ କଥା, ଯୋଉ ଝିଅ କଥା ପୁରେଇ ଆକୁ ଗୋଟେ ଡାଇଭର୍ଟ କରିବାର, ଇଏ ଗୋଟେ ହେଉଛି ପ୍ଲାନିଂ ପୋଲିସ। ଏ ଯୋଉ ହାଇଦରର ଏସ୍କେପ୍ରେ ଜେଲ୍ ବିଭାଗ, ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ, ଏ ସମସ୍ତେ ଯେତେବେଳେ ଦାୟୀ, ରାଜ୍ୟ ସରକାରଙ୍କର ପ୍ରମୁଖ ବିଭାଗ ଏଥିରେ ସମ୍ପୃକ୍ତ, ଏଇ ଜିନିଷଟାକୁ ଲୋକ ଲୋଚନରୁ ବା ଆଖି ଆଢୁଆଳରୁ ଆକୁ ହଟେଇ ଦେଇ ଗୋଟେ ନୂଆ ଟ୍ୱିଷ୍ଟ ତିଆରି କରିବା ପାଇଁ ଇଏ ଗୋଟେ ହଉଛି ସ୍ୱତନ୍ତ୍ର ପ୍ଲାନିଂ। ତେଣୁ ଏ ଯୋଉ ଝିଅ କଥା ଉଠୁଛି ଆଡେ ଆମେ ଯିବା ଆବଶ୍ୟକତା ନାହିଁ। କଥା ଆସୁଛି ଯେ ହାଇଦର ତାର ଯୋଉ ପ୍ଲାନିଂ କରିଛି ଏବଂ ପ୍ଲାନିଂ ଟାକୁ ପରଫେକ୍ଟଲି ଏକ୍ଜିକ୍ୟୁଟ କରିଛି। ତ ଚୌଧୁରୀ, ଏବେ ତ ଏମିତି ବି ସନ୍ଦେହ ହଉଛି କି ଏସବୁ ଜିନିଷ ହାଇଦରର ବି ପ୍ଲାନିଂ ନୁହେଁ ତ? ମାନେ ମୁଁ ଆବସ୍କଣ୍ଡ ହେବି, ଫେରାର ହେବି, ଫେରାର ପଛରେ ଏଭଳି କାହାଣୀ କୁହାଯିବ, ସେ କାହାଣୀକୁ ଲୁଚିବା ପାଇଁ ଆଉ ଗୋଟେ କାହାଣୀ କୁହାଯିବ, ଏଗୁଡ଼ିକ ସବୁ ପୂର୍ବ ପ୍ରସ୍ତୁତି ନୁହେଁ କି? ଯେମିତି ଲାଗୁଛି କି ମାନେ ବୁଢ଼ିଆଣୀ ଜାଲରେ କାହାଣୀଟାକୁ ବାରମ୍ବାର ମାନେ ଅଡୁଆ ସୂତାରେ ମଧ୍ୟ ଗୁଡ଼ାଇଲା ଭଳିଆ ଲାଗୁଛି। ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ସତ୍ୟ, କାହିଁକି ନା ମାସେ ପୂର୍ବରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣାଯାଇଛି। ସୋ ପୂର୍ବ ପ୍ରସ୍ତୁତି ନିଶ୍ଚୟ ଅଛି, ଯାହାର ପୂର୍ବ ପ୍ରସ୍ତୁତିରେ ଆମ ଟେର ପାଇପାରିଲାନି ଆମର ଗୁଇନ୍ଦା ବିଭାଗ। ସୋ ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗ ସମ୍ପୃକ୍ତ ଅଛି, ତେଣୁ ଆକୁ ଲୋକଲୋଚନରୁ ଦୂରେଇ ନେବା ପାଇଁ ଏ ଲେଡିଜ ମାନେ ଝିଅମାନଙ୍କ କଥାକୁ ଆଗକୁ ଗଣାଯାଉଛି। ଯାହା ହଉ, ଗଣମାଧ୍ୟମକୁ ଆପଣ ସମସ୍ତଙ୍କୁ ଆପଣ ସମସ୍ତେ ପ୍ରଶଂସାର ପାତ୍ର, କାହିଁକି ଆମେ ଯୋଉ ଜିନିଷ ଗୁଡିକ ଉଠେଇଥିଲେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି, ଜେଲ୍ ବିଭାଗ ଯୋଉ ଶୋଇ ରହିଥିଲା ସେ ଉଠିଛି, ଗତକାଲିଠାରୁ ଚଢ଼ାଉ ଆରମ୍ଭ ହେଇଛି। ସେ ଲୋକଲୋଚନ ଜନସାଧାରଣ ଜାଣିବାର ଅଛି ଯେ କେତେଟା ମୋବାଇଲ ଆପଣ ଜବତ କରିଛନ୍ତି ଜେଲ୍ ଭିତରୁ, କେତେଟା ମାଦକ ଦ୍ରବ୍ୟ ଜବତ କରିଛନ୍ତି, କଣ ଆପତ୍ତିଜନକ କାଗଜପତ୍ର। ଏଫଆଇଆର୍ରେ କାହିଁକି ସେ ଝିଅର ନାଁକୁ ଉଲ୍ଲେଖ କରାଗଲାନି? MD ମୌସିମ କାହିଁକି ପୋଲିସକୁ ଏକଥା କହିନାହାନ୍ତି କି କୌଣସି ଝିଅ ବି ଆସିଥିଲା ହାଇଦରକୁ ଦେଖା କରିବା ପାଇଁ? ଏକଥାକୁ କାହିଁକି ଲୁଚେଇଛନ୍ତି MD ମୌସିମ? MD ମୌସିମଙ୍କ ସମ୍ପୃକ୍ତିକୁ ଆପଣ ଏଥିରେ କେମିତି ଦେଖୁଛନ୍ତି? ଦେଖନ୍ତୁ, ସେ ତ ବିରିୟାନୀ ଖାଇକି ଶୋଇଥିଲା ଏବଂ ଆସିକିରି ଏଫଆଇଆର୍ ଦେଇଛି, ତା ବିଷୟରେ ମୁଁ କହିବାଟା ଠିକ ହବନି, କାହିଁକି ନା ସେ ନିଜର ପରଫେକ୍ଟ ଡ୍ୟୁଟି ହିଁ କରିପାରିନି। ଏବଂ ଯଦି ଏଫଆଇଆର୍ରେ ସେ ସମୟରେ କୌଣସି ଝିଅ ଆସୁଥିଲା ତା ପାଖକୁ, ତା CCTV ଫୁଟେଜରେ କନଫର୍ମ ହବ ସେ ଝିଅ କିଏ। ପୋଲିସ ଇନଭେଷ୍ଟିଗେସନ, ଆଜ୍ଞା, ମୋର ପୋଲିସର ଇନଭେଷ୍ଟିଗେସନ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ନାହିଁ, ମୁଁ କୌଣସି ଭରସା ବିଶ୍ୱାସ ନାହିଁ ପୋଲିସ ଆକୁ ଠିକ ଭାବରେ ଇନଭେଷ୍ଟିଗେସନ କରିପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ବିଳମ୍ବ ହେଉଛି ସିଦ୍ଧ ଚୌଧୁରୀ, କାରଣ ଦେଖନ୍ତୁ କରୋନା ଯେହେତୁ ହେଲା ଗୋଟେ ବାଧକ ସାଜିଲାଣି, ଯଦି 7 ଦିନିଆ ରିମାଣ୍ଡରେ ଆଣିଥାନ୍ତା ପଚରା ଉଚରା କରିଥାନ୍ତା କିନ୍ତୁ ତା ତ ହେଇପାରିଲାନି। ତେଣୁ ଯେହେତୁ ତଦନ୍ତ ହେଉଛି ପୁଣି ଥରେ ସେ ପ୍ରକ୍ରିୟାକୁ ଯିବାକୁ ପଡ଼ିବ ପୋଲିସକୁ, ତେଣୁ ଏଇଟା ଗୋଟେ ସମୟ ମିଳିଲାନି କି ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ସେମାନେ ଖସିଯିବା ପାଇଁ, ତାଙ୍କ ଉପରେ ନଜର ହଟିଯିବା ପାଇଁ? ଦେଖନ୍ତୁ, ତା ବି ସତ୍ୟ, କିନ୍ତୁ ଯଦି ଗୋଟେ SIT ଏବଂ ଜଣେ ଜୁଡିସିଆଲ ଅଫିସରଙ୍କ ଦ୍ୱାରା ତଦନ୍ତ କରାଯାଇଥାନ୍ତା ଏବଂ ନିରପେକ୍ଷ ତଦନ୍ତ କରାଯାଇଥାନ୍ତା ଏବଂ ଯୋଉମାନେ ଇନଭଲ୍ଭ ଯଦି ସେଇମାନେ, ଆଜ୍ଞା, ଆମର ସୁପ୍ରିମକୋର୍ଟ କ୍ଲିଅର କହିଛନ୍ତି ଯଦି ପୋଲିସ ବିଭାଗ ଏଥିରେ ସମ୍ପୃକ୍ତ, ପୋଲିସ ବିଭାଗ ନିଜ ବିଭାଗଟାକୁ କେମିତି ଇନଭେଷ୍ଟିଗେସନ କରିବ ଏବଂ ସତ୍ୟ କେମିତି ଉଜାଗର ହବ। ତେଣୁ ଏ ଯୋଉ ଆଇ ୱାଚ ପାଇଁ ଯୋଉ ଇନଭେଷ୍ଟିଗେସନ ହଉଛି, ଆ ଦ୍ୱାରା ଜନସାଧାରଣ ସନ୍ତୁଷ୍ଟ ହେବେନି। ଆମେ ୱେଟ୍ ଆଣ୍ଡ ୱାଚ କରିବା କିଭଳି ଭାବରେ ଇନଭେଷ୍ଟିଗେସନ ସେମାନେ ଆଗେଇ ନେଉଛନ୍ତି। ଏଇ ଯୋଉ ନୂଆ ନୂଆ ଟ୍ୱିଷ୍ଟ କରୁଛନ୍ତି, ଯୋଉ ଝିଅ ଆସିଗଲା, ଇଏ ହେଇଗଲା, ଇଏ କେବଳ ଆଙ୍କର ଅପାରଗତାକୁ ଲୁଚେଇବା ପାଇଁ ଆଇ ୱାଚ ଗୋଟେ ସତକୁ ଲୁଚେଇବା ପାଇଁ ଯାଇ ଆଉ 100 ମିଛ କଥା କୁହାଯାଉଛି, ଆହୁରି ମାନେ ଲୋକଙ୍କୁ ଭକୁଆ ବନେଇବା ପାଇଁ ଚେଷ୍ଟା କରାଯାଉଛି।